ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ସବୁଆଡ଼େ ତିରଙ୍ଗା ଫରଫର ହୋଇ ଉଡ଼ୁଛି। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା ଏବଂ 1950 ମସିହା ଜାନୁଆରୀ 26ରେ ଆମର ସମ୍ବିଧାନ ତିଆରି ହୋଇଥିଲା, ଯାହାକି ଡକ୍ଟର ବି ଆର୍ ଆମ୍ବେଦକର ତିଆରି କରିଥିଲେ। ଆମ ଦେଶ ସ୍ୱାଧୀନ ହେବାରେ କେତେ ଯେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ବଳିଦାନ ଦେଇଛନ୍ତି ଏବଂ ଏକ ବିକଶିତ ଭାରତ ଗଠନ କରିବା ପାଇଁ ସମ୍ବିଧାନ ଗଠନ ହୋଇଥିଲା। ସେଇ ସମ୍ବିଧାନରେ ଆମର ଅଧିକାର ଅଛି ଏବଂ କର୍ତ୍ତବ୍ୟ ବି ଅଛି। ଆମେ କିନ୍ତୁ ସବୁବେଳେ ଆମ ଅଧିକାର ସାବ୍ୟସ୍ତ ପାଇଁ ସବୁବେଳେ ଚେଷ୍ଟିତ, କିନ୍ତୁ କ'ଣ କ'ଣ କର୍ତ୍ତବ୍ୟ ଆମର କରିବାର ଅଛି ସେଟାକୁ ଆମେ ସବୁବେଳେ ଭୁଲି ଯାଉଥାଉ। ଆମର କ'ଣ କର୍ତ୍ତବ୍ୟ ନାହିଁ କାହାକୁ ହେଲ୍ପ କରିବା ପାଇଁ? ଯିଏ ଅସୁବିଧାରେ ପଡ଼ିଛି କି ଆମର ପରିବେଶକୁ ସଫାସୁତୁରା ରଖିବା, ପରିଷ୍କାର ରଖିବା, ଏଇସବୁଥିରେ କ'ଣ ଆମର କର୍ତ୍ତବ୍ୟ ନାହିଁ? କେବଳ ଯେକୌଣସି ସରକାର ଆସୁଛନ୍ତି, ଆମେ କହୁଛେ ଯେ ତାଙ୍କର ହିଁ କର୍ତ୍ତବ୍ୟ ସବୁ, କିନ୍ତୁ ଆମର ନାଗରିକ ହିସାବରେ ବହୁତ କିଛି କର୍ତ୍ତବ୍ୟ ଅଛି। ଆମେ ସବୁବେଳେ ଆମ କର୍ତ୍ତବ୍ୟକୁ ସବୁବେଳେ ଭୁଲି ଯାଉଥାଉ। ଯେମିତିକି ଆମେ ସମସ୍ତଙ୍କୁ ଭଲ ପାଇବା, ସେ ଯେକୌଣସି ଧର୍ମର, ଯେକୌଣସି ଜାତିର କି ଗରିବ ହେଉ, ଧନୀ ହେଉ, କି କଳା ହେଉ, ଗୋରା ହେଉ, ଏଇସବୁକୁ ଆମେ ଭୁଲି ଆମେ ଭାବିବା ଆମେ ସମସ୍ତେ ମଣିଷ, ଏ ଦୁନିଆରେ ଆମେ ସମସ୍ତେ ଭଗବାନଙ୍କର ଏକ ଅଂଶ। ସେୟା ଭାବିଲେ ଆମେ କାହାକୁ କେବେ ଘୃଣା କରିବାନି କି କାହାକୁ କେବେ କ୍ଷତି ପହଞ୍ଚାଇବାକୁ ଭାବିବାନି। ଆଉ ଆମେମାନେ ସବୁବେଳେ କ'ଣ ଭାବିଥାଉ? ମୁଁ କେମିତି ଆଗକୁ ଯିବି, ଅନ୍ୟମାନଙ୍କୁ ପଛେ ତଳକୁ ଠେଲିବାକୁ ପଡ଼ିବ, କିନ୍ତୁ ମୁଁ ଆଗକୁ ଯିବି, ମୁଁ ଉପରକୁ ଉଠିବି। ଆଉ ଯଦି କିଏ ଉପରକୁ ଉଠିଗଲା, ତାକୁ କେମିତି ତଳକୁ ପକାଇବି। ଆଉ ଯଦି ଆମମାନେ ଛୋଟ ଛୋଟ ଛୁଆମାନେ ଯେଉଁ ଅଛନ୍ତି, ତାଙ୍କୁ ଆମେ ଯଦି ଶିକ୍ଷା ଦେବା, କ'ଣ ଶିକ୍ଷା ଦେବା ଯେ ସେମାନେ କେମିତି ଭାରତକୁ ଏକଜୁଟ ହେଇ ରଖିବା ପାଇଁ ସେମାନଙ୍କର କ'ଣ କ'ଣ ଭୂମିକା। କାରଣ ଆଜିର ଶିଶୁ କାଲିର ନାଗରିକ। ତାଙ୍କ ମନରେ ଆମେ ଯଦି ଦେଶପ୍ରେମ ଭରିଦେବା, ତାଙ୍କୁ ଆମେ ଶିକ୍ଷା ଦେବା ଯେ ସେମାନେ କେମିତି ସମସ୍ତଙ୍କ ସହିତ ମିଶିକିନା ରହିବେ, ସମସ୍ତଙ୍କୁ ସେମାନେ ସାହାଯ୍ୟ କରିବେ, ତେବେ ଛୋଟ ଛୋଟ ଛୁଆମାନଙ୍କ ମନରେ ବି ବହୁତ ଦେଶପ୍ରେମ ଜାଗ୍ରତ ହୋଇପାରିବ ଏବଂ ସେମାନେ ସମସ୍ତଙ୍କୁ ଭଲ ପାଇବେ। ତାଙ୍କର ଭବିଷ୍ୟତରେ କେବେ ଦୁଃଖ ଆସିବନି। ଯାହା ବି ପରିସ୍ଥିତି ଆସିବ, ସେ ଲଢ଼ିବେ, କାରଣ ସେ ଛୁଆବେଳୁ ସେ ଶିଖିଥିବେ କେମିତି ଆଡ଼ଜଷ୍ଟ କରିବ, କେମିତି ସମସ୍ତଙ୍କୁ ଭଲ ପାଇବ। ଭଗବାନଙ୍କୁ ବି ସବୁବେଳେ ତାଙ୍କୁ ନିଶ୍ଚିତ ଭାବେ ସହାୟକ ହେବେ। ଆମେ ଯେମିତି ଏବେ ଗୋଟେ କରିଥିଲୁ, ସବୁ ଛୁଆମାନେ, ଛୋଟ ଛୋଟ ଛୁଆମାନେ, ସେମାନେ ଯେଉଁ ଏରିଆରେ ସବୁ ରହୁଛନ୍ତି, ସେ ଏରିଆରେ କେଉଁ ଲୋକମାନେ ଅସୁବିଧାରେ ଅଛନ୍ତି, ସେମାନେ ତାଙ୍କର ଡାଟା କଲେକ୍ସନ୍ କରିବେ। କାହାର କ'ଣ ରୋଗ ଅଛି କି ସେମାନେ ସରକାରର ସୁବିଧା ପାଇପାରୁନାହାନ୍ତି, ତା'ର ଡାଟା ଆଣିବେ। ସେ ଛୋଟ ଛୋଟ ଛୁଆମାନେ ସେଇ ଜିନିଷଟା ଆଣିବେ। ତା ସହିତ ଯଦି ତାଙ୍କର କିଛି ସମସ୍ୟା ଅଛି, କେଉଁଠି ଅଳିଆ ଉଠାଯାଉନି, କେଉଁଠି ଅଳିଆ ପକାଯାଉଛି, କି ଡ୍ରେନ୍ ସମସ୍ୟା ଅଛି, ରାସ୍ତା ସମସ୍ୟା ଅଛି, ସେଇ ଛୋଟ ଛୋଟ ଛୁଆମାନେ ଏଇସବୁଥିରେ ଯଦି ସେମାନଙ୍କର ଇନଭଲଭମେଣ୍ଟ ରହିଲା, ସେମାନେ ତେବେ କ'ଣ କରିପାରିବେ? ବଡ଼ ହେଲେ ସେମାନେ ଜଣେ ଜଣେ ଲିଡ଼ର ହେଇକିନା ବାହାରିବେ। ଆଉ ତାଙ୍କର ମଧ୍ୟ ଦାୟିତ୍ୱବୋଧ ଆସିବ ଯେ ଏଇସବୁ ଜିନିଷ ଆମ ପାଖରେ, ଆମ ପାଖ ପଡ଼ୋଶୀରେ ହେଉଛି, ତ ଆମେ ମିଶିକିନା କିଛି ଗୋଟେ ସାହାଯ୍ୟ କରିପାରିବା କୌଣସି ଲୋକକୁ, କି କାଲି ଆମେ ପାଖରେ ଥିବା ଅଫିସରମାନଙ୍କୁ ଆମେ ଜଣାଇ ପାରିବା, ଏମ୍ ଏଲ୍ ଏ, ଏମ୍ପିଙ୍କୁ ଜଣାଇ ପାରିବା। ନହେଲେ ଯଦି ପଞ୍ଚାୟତର ସରପଞ୍ଚକୁ ହେଲା କି ଜିଲ୍ଲାପାଳଙ୍କୁ ହେଲା, ଯଦି କାହାର କିଛି ସମସ୍ୟା ଅଛି କି ଅସୁବିଧା ଅଛି, ତାଙ୍କୁ ଆମେ ନେଇକିନା ସେଇସବୁ ଜିନିଷ ଦୂର କରିପାରିବା। ଆମେ ସମସ୍ତେ ଯଦି ନିଜ ନିଜ ଏରିଆର ଯେଉଁ ଲୋକ ଅସୁବିଧାରେ ଅଛନ୍ତି, ତାଙ୍କର ଯଦି ଆମେ ଦାୟିତ୍ୱଟି ନେବା, ତେବେ ଆମର ଆଉ ଏଇସବୁ ଜିନିଷ ଦୂର ହେଇଯିବ ଯେ ଏଇ ଲୋକଟି ଅସୁବିଧାରେ ଅଛି। ଆପଣମାନେ ଜାଣିଥିବେ, ଜଣେ ପଢ଼ିଥିଲି, ମା ଦୁଇ ଝିଅ, ସେମାନେ ନ ଖାଇକିନା ମରିଗଲେ। ସେମାନେ କେମିତି ମରିଗଲେ? ସେମାନେ କାହାକୁ ବି ମାଗିଲେନି ଖାଇବାକୁ, ଭୋକିଲା ରହି ରହି ମରିଗଲେ। ସେ ଆଖପାଖରେ ଯଦି ଯେଉଁମାନେ ରହୁଛନ୍ତି, ଯଦି ସେମିତି ଆମେ ଯଦି ସମସ୍ତଙ୍କ ସହିତ ମିଶି ନ ରହିବା। ଆମର ଏବେ ଭୁବନେଶ୍ୱର ଆପଣମାନେ ଦେଖୁଥିବେ, ମୋ ଘର ସାଇଡ଼୍ରେ କ'ଣ ହେଉଛି ମୋ ଖବର ନଥିବ, କି ସେମାନେ କ'ଣ କରୁଛନ୍ତି, ସେମାନେ କେଉଁଠୁ କ'ଣ ତାଙ୍କ ପିଲା ଛୁଆ କେତେଟା, କିଛି ଖବର ନଥିବ। ତାଙ୍କ ଘରେ ଯଦି କ'ଣ ବି ହେଇଗଲା, ସେ ମାନେ ଯଦି କିଏ ମରିଗଲେ, ସେ ପଚି ଯାଇଥିବ ପଛେ, ଲୋକମାନେ ଜାଣିପାରୁନଥିବେ। କିନ୍ତୁ ଗାଁ ଗହଳରେ ଟୋଟାଲି ଗାଁର ଖବର ସମସ୍ତଙ୍କ ପାଖରେ ଥିବ। କିନ୍ତୁ ସହରରେ ତ ସେଇଟା ନାହିଁ। କିନ୍ତୁ ସହର କ'ଣ, ଗାଁ କ'ଣ, ସବୁ ତ ମଣିଷ ଏକା ନା। ଆମେମାନେ ଯଦି ସେଇଟାକୁ ଧ୍ୟାନ ଦେବା ଯେ ପ୍ରତିଟି ଲୋକ ଚେଷ୍ଟା କରିବେ ଯେ ଆମ ପାଖ ଏରିଆ, ଆମ ଏରିଆରେ ଆମେ କେମିତି ସମସ୍ତେ ଏକାଠି ମିଶିକିନା ରହିବା, ଆମର ସାହି ପଡ଼ିଶାଙ୍କ ସହିତ କେମିତି ମିଶିବା, କି କାଲି ଯଦି ମନେକର ଡ୍ରେନ୍ର କିଛି ସମସ୍ୟା ଅଛି, ରାସ୍ତା ସମସ୍ୟା ଅଛି କି ଅଳିଆ ଉଠୁନି, ଆମେ ଏକଜୁଟ ହେଇକିନା ଆମେ ଯିବା। ଯଦି ସରକାରଙ୍କୁ ଜଣାଇବାର ଅଛି, ଏକଜୁଟ ହେଇକିନା ଆପଣମାନେ ଯିବେ, ଜଣାଇବେ। ଆଉ ନିଜେ ବି ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବେ। ଡ୍ରେନ୍କୁ କିଏ ଅପରିଷ୍କାର କରେ? ସେଇ ଆମେ ନିଜେ ହିଁ ସବୁବେଳେ ସେଇଠି ପଲିଥିନ୍ ପକାଉଛେ, ସେଇଠି ଅପରିଷ୍କାର ସବୁ ଜିନିଷ ପକାଉଛେ। ଆମେ ନିଜେ ହିଁ ଡ୍ରେନ୍କୁ ଅପରିଷ୍କାର କରୁଛେ। ଆମେ ନିଜେ ଭାବିବା, ମୋ କର୍ତ୍ତବ୍ୟ ମୋ ଘର ଆଗଟା ମୁଁ ସଫା କରିବି, ମୋର ପରିବେଶକୁ ମୁଁ କେମିତି ପରିଷ୍କାର ପରିଚ୍ଛନ୍ନ କରିବି। ସେ ଯୋଗୁଁ ଆମେ ଆମ ସବୁବେଳେ କର୍ତ୍ତବ୍ୟକୁ ସବୁବେଳେ ଧ୍ୟାନ ଦେବା ଉଚିତ ଏବଂ ସମସ୍ତଙ୍କ ସହିତ ମିଶିକିନା କେମିତି ଏକଜୁଟ ହେଇକିନା ଆମେ ଆମର ସୁନ୍ଦର ଭବିଷ୍ୟତ ଗଢ଼ିବା, ସେଟାକୁ ଧ୍ୟାନ ଦେବା ଉଚିତ। ତା ଫଳରେ ଆମର ଭାରତ ସବୁଠୁ ସୁନ୍ଦର ଭାରତ ହେଇକିନା ଗଢ଼ି ଉଠିବ ଏବଂ ସମସ୍ତେ ଆମେ ଏକାଠି ମିଳିମିଶି ଖୁସିରେ ରହିପାରିବା। ଧନ୍ୟବାଦ।